let him pass. Bunty darling. मोर ना गोटे कोल्ड ड्रिंक पीवा की इच्छा होचे मोर ना जे बहुत इच्छा होचे गोटे कोल्ड ड्रिंक रे दीटा स्ट्रॉ पके पीवा को समय अब मु आगुरु केबे समिति पीनी तो अब मु दीटा नहीं आसु छी ओके ठीक अछि दीटा कोल्ड ड्रिंक सब चॉकलेट देबे बंटी डार्लिंग देखो ना तेरे कितने सुंदर रोज अच्छे तमें मत आनीदब ये गोटे कथा रो मु आणुच गोलाप के तीनटा गोलाप दे दे अठीस राशि तुम मत कह दसटा पूर्व तुम क्वेश्चन आंसर मिलवा दरकार मुझे केत तुमको ये अपेक्षा करेट्रे आस तुम बोधे भूली जाऊ आम इक्वेशन टा या भितर बदली जाए
तो तमें एबे मोर बॉस ना तेणुक मुतबाद जीवि केतबाद आसबि से सब जिन तुम्हें मत पचार मिस्टर वीरेन नायक अरे मो रागुं सर प्लीज दासी मो धैर्य परीक्षा करनि जदि बा आम बाओ हुए कि स्वामी स्त्री मिसिक रुहे तो डिसिप्लिन रक्षा कर निहाती दरकार एमती नुह तामने तामने मते बाहा हवा पाई राजी मो पाई तमे तो किछ ऑप्शन ही रहो राइट तमा इच्छा रे त मते फसे दे छना छी मो मानु छी मोर तुमको बाहा हवा को इच्छा नै से फोटोस ऑडियो क्लिप से सब मो मॉम को पकरे पहुंचू सेटा मो केबे भी चाहे सो यस I like your honesty with it. मु तुमको वीरेन डाकी परबी यस यो व्हाई नॉट मु जहा कहबी ताको तमे मानु थी बजाय तमरा किछि भी डर नै अच्छा हमरो केते जल्दी बाहागर हे परबो जते जल्दी लाइसेंस मिलि जबो तो छोडा तमे तो लीगल मैरिज चाहौ छ ना राइट ते नाटक करने को पड़ो बाहि पुणे राशि को माय फुट अल्प दिन में बुलबुल बाहा मुमी चाल चलिए से दिन बुलबुल चढ़े मत बाहि मो पंजूरी भितर रत क्षीर मछी काढ़ला भाई तेत मु फोपाड़ी देवी राशि आते दूर को फोपाड़ी देवी जे तु के फेरी पारुनि भाज तमें तो पूरा देवी बनी गल लोक तुम गोड़ धोई तुम चरण पादुक पिउ सतरे सीता ज्ञान तो बेले बेले बहुत अजब कम कर मिछुआ लोक माँ को केबे भक्ति कर भाज मुझे भी देखी चल भाज को भक्ति करने चल एमती कि कथा हो घर पूरा हस फाटी पड़ी आम को टे कह कथा कौन हाउ छाड़ से कथा अच्छा नुआ बो ये आखपाखे कि शिव मंदिर अच्छे कि हाँ आम घर तो टिके दूर रे कहीं तुम्हें जीव कि तुम्हें बोध भूली जाइ कल पर जगर आम समस्त जगर जाड़ा जावाटी मनुपाई पादिन मु शिवरात्रि व्रत पालन कर शिवं कृपार भल बरटे केमी मिलू अरे हाँ भाज मु भी भूली जाइ आम को भी तो व्रत रखा हम तमें कहीं शिवरात्रि व्रत कर तमें कहीं उपास कर ना मु कौन कहूली कि स्वामी तो घर को नौना
ବ୍ରତ ରଖିଲେ ବା ଲାଭଟା କଣ ହବ ଏ କଥାରେ କହନ୍ତିନି, ଟାଙ୍ଗେରା ଭୂଇଁରେ ଗଛ ଲଗେଇକି ଲାଭ କଣ? ମୁଁ କିଛି ନାକେରା କଥା କହିଦେଲି କି? ଅନିତା, ଗୋଟେ କଥା କହିବି ଖରାପ ଭାବିବନି, ସୀତାଙ୍କୁ ଏମିତି କହିବାଟା ତମର ଜମା ବି ଉଚିତ ନଥିଲା। କିଏ କହିଲା ତାଙ୍କ ସ୍ୱାମୀ ତାଙ୍କୁ ଘରକୁ ନେଉନାହାନ୍ତି ବୋଲି? ଆରେ ଏଇ ଦୁଇ ଦିନ ତଳେ ତ ସେ ଆସିଥିଲେ। ତାଙ୍କ ମନକୁ କଷ୍ଟ ଦେଇ ତମେ ଜମା ବି ଭଲ କଲନି। ଭୁଲଟା କରିଦେଲି ତାହେଲେ ଆଉ। ହଉ ହଉ, ମୁଁ ଏବେ ଯାଇ ତାକୁ କ୍ଷମା ମାଗିଦେବି। ନୂଆବୁ, ଏ କଥା କ'ଣ କି? ମୁଁ ଟିକେ ନିର୍ବୋଧିଆଟା, କାହାକୁ କେତେବେଳେ କ'ଣ କହିଦେଉଛି ମୁଁ ନିଜେ ବି ଜାଣିପାରୁନି। ଅମିତା, ତମେମାନେ ତ ଖାଲି ବ୍ରତ ରଖିବ ନା, ଗୋଟେ କାମ କର, ବୁଲବୁଲକୁ ବି ଫୋନ୍ କରି ଡାକିଦେ, ସିଏ ବି ତମ ସାଙ୍ଗରେ ଶିବରାତ୍ରି ମନେଇବ। ରିଅଲି ମାମା, ବୁଲବୁଲ ଆସିଲେ ତ ବହୁତ ବଢ଼ିଆ ମଜା ହବ, ମୁଁ ବୁଲବୁଲକୁ ଡାକିଦେବି। ଆଚ୍ଛା ନୂଆ ବୋଉ, ଏ ବୁଲବୁଲଟା କିଏ ପୁଣି? ଆରେ ତମେ ବି ଜଣେ ଏତେ ଶୀଘ୍ର ଆସିଗଲ। ହଁ ଆସ ଭିତରକୁ ଆସ। ରୂପା ଦିଦି, ତମେ ପ୍ଲିଜ ମାମାକୁ କହିବନି ମୁଁ ଉଠିକି ପଳେଇଥିଲି ବୋଲି, ସେ ବହୁତ ଗାଳି ଦବ। ହଁ ହଁ, ମୁଁ କହିବିନି। ଆରେ ତମେ ଦି ଜଣ ସେଇଠି ଠିଆ କ'ଣ ଗପୁଛ, ଭିତରକୁ ଆସ। ଆରେ କ'ଣ ହେଇଥିଲା ମତେ ବି ତ କୁହ। ରୂପା ବୁଲବୁଲ ଆସ। ମାମା, ଓ ଆମେ ନା ବହୁତ ମଜା କଲୁ, ଏତେ ମଜା କଲୁ ଯେ କ'ଣ କହିବି ନା। କ ରୂପା ଦିଦି, ଆମେ କଫି ବି ପିଇଲୁ। କ'ଣ ଗଲ କଫି ପିଇଲ, ବଢିଆ ହେଲା, ଆଉ କ'ଣ ହେଲା କୁହ। ରୂପା, କ'ଣ ହେଲା ସବୁ କହିଲୁ ମା? ରୂପା, ହଁ ମାଇଁ, ଜ୍ୱାଇଁ ବାବୁ ଆସିଲେଡି? ହଁ ଆସୁଥିଲେ। ମାମା, କି କଥା କହୁଛୁ, ଆମେ ତ ଯାଇଥିଲୁ ତାଙ୍କ ପାଇଁ ନା, ସେ କ'ଣ ଆସିବେନି? ମୁଁ ତ ସେଇଆ ଭାବୁଛି। ତାହେଲେ ତୁ ତ ଆସିକି ବକର ବକର ହେଇକି ମତେ ସବୁ କହିଦେବା କଥା ନା, ଏ ଯାଏ କେମିତି କହିନି? ଓ ମାମା, ମୁଁ ଏବେ ଆସିକି ପହଞ୍ଚିଲି, ମୁଁ କହିବିନି ସବୁ। ଏ ବୁଲବୁଲ, ଜୟ ବାବୁ ଆଉ କ'ଣ କହୁଥିଲେ? ସିଏ ବହୁତ କିଛି କହିଲେ, ସେ କହିଲେ କି ମୁଁ ସେ ସେଣ୍ଟଟା ପକେଇ ପାରିବି। ହେ ଭଗବାନ, ଆଉ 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 କ'ଣ କହିବେ? ସିଏ କହିଲେ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି, ଆଉ ମୁଁ ଏତେ ସୁନ୍ଦର ଦେଖାଯାଉଥିଲି, ସିଏ ମୋତେ ଅନେଇକି ବସିଥିଲେ, ଆଉ କିଛି କହିଲେନି। ରୂପା ବୁଲବୁଲ ଏସବୁ କ'ଣ କହୁଛି? ରୂପା ସବୁ ଠିକ୍ଠାକ୍ ଥିଲା ତ? ହଁ ମାଇଁ, ସବୁ ଠିକ୍ଠାକ୍, ଅସୁବିଧା କାହିଁକି ହବ। ଆରେ ଗୌରୀ ମ୍ୟାଡମ, ହ୍ୟାଲୋ ଗୌରୀ ମ୍ୟାଡମ, କେମିତି ଅଛ? ହଁ ହଁ, ମୁଁ ବି ବହୁତ ଭଲ ଅଛି, ଆଉ ମୋ ବାହାଘର ପାଇଁ ସବୁ କାମ ଜୋର ସୋରରେ ଚାଲିଛି। ଶିବରାତ୍ରି? ହଁ, ମୁଁ ସବୁ ବର୍ଷ ଜାଗର ପାଳେ। କ'ଣ
ଏଥର ମିଶିକି ପାଳିବା। ହଉ ଠିକ ଅଛି, ବହୁତ ମଜା ହବ। ହଁ ହଁ ବଢିଆ ହବ, ଆମେ ସାଙ୍ଗ ହେଇକି ସବୁ ମଜା କରିବା। ହଁ ଗୌରୀ ମ୍ୟାଡମ, କାଲି ମୁଁ ଯିବି, ଚିନ୍ତା ନାହିଁ, ମୁଁ ମାମାକୁ କହିଦେବି, ସେ ମନା କରିବନି। ହଉ କାଲି ଦେଖା ହବ। ହଁ ମାମା ମାମା, କାଲି ନା ମୋତେ ବଡ଼ ମ୍ୟାଡ଼ାମ୍ ଆଉ ଗୌରୀ ମ୍ୟାଡ଼ାମ୍ ଜାଗର ପାଇଁ ଡାକିଛନ୍ତି, ଆମେ ସବୁ ମିଶିକି ଉପାସ କରିବୁ ଆଉ ବ୍ରତ ପାଳିବୁ। ମାମା ପ୍ଲିଜ୍ ମୁଁ ଯିବି ନା, ପ୍ଲିଜ୍ ପ୍ଲିଜ୍। ହଁ ମାମା, ବୁଲବୁଲ କାଲି ଆସିବ। ଆରେ ରେ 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 ରେ, ଏମିତି ହବନି। ସେ ବୁଲୁବୁଲୁଟା କିଏ, ମତେ ତ କାହିଁ ଏ ଯାଇ କେହି କହିଲନି। ସିଏ ହେଉଛି ଆମ ଆକାଉଣ୍ଟାଣ୍ଟଙ୍କ ଝିଅ, ପୁରା ଆମ ଘର ଲୋକ ପରି। ସତରେ ନୂଆ ବୋହୁ, ତମ ହୃଦୟଟା ନା ବହୁତ ବଡ଼। ହେଲେ ସବୁଥିରେ ଏତେ ବଡ଼ କରି ଆପ କ'ଣ କହିଲ? ଗୋଟେ ଗୁମାସ୍ତାର ଝିଅକୁ ଘରେ ପୁରେଇବାଟା କ'ଣ ଠିକ ନୁହଁ ବୋଉ? ନା ନା, ତମେ ଟିକେ ଚିନ୍ତା କରି କହିଲ, ଏଇଟା କ'ଣ ଠିକ କଥା? କାହିଁକି ଖୁଡ଼ି, ଏଥିରେ ଖରାପ କ'ଣ ଅଛି? ନାଇଁ ଲୋ ଝିଅ, ମୁଁ ସେ କଥା କେତେବେଳେ କହିଲି ଏଇଟା ଖରାପ ବୋଲି? ନା ନାଇଁ, ମୁଁ କ'ଣ କହୁଥିଲି କି ଝିଅ, ନିଜର ଆଭିଜାତ୍ୟ ବୋଲି କିଛି ଅଛି ନାଇଁ? ନିଜର ଖାନଦାନୀ ଅଛି ନା ନାଇଁ କହିଲ ମା? ସେଇଥିପାଇଁ ମୁଁ କହୁଥିଲି। ଏତେ ବଡ଼ ଘରେ ଯେଉଁ ଲୋକମାନେ ସବୁ ରହୁଛନ୍ତି, ସେମାନେ ଏମିତି ଛୋଟ ମୋଟ ଲୋକମାନଙ୍କ ସହିତ ମିଶିବାଟା କ'ଣ ଠିକ କଥା? ଏଠି ନୂଆ ବୋଉ, ବୁଝିପାରୁଛ କି ମୁଁ କ'ଣ କହିବାକୁ ଚାହୁଁଛି? ନା ମୋତେ କାହିଁ ଏସବୁ ଠିକ ଲାଗୁନି। ମୁଁ ତ ସବୁବେଳେ ମୋ ଅନୁକୁ କହିଛି, ଅନୁମା ଲୋକ ଦେଖିକିରି ତାଙ୍କ ସହିତ ମିଳାମିଶା କରିବୁ। ହଁ, ଏ ଗରିବ ଛୋଟ ଲୋକମାନଙ୍କ ସହିତ ଜମାରୁ ମିଳାମିଶା କରିବୁନି। ହଁ, ଆରେ ତାକୁ ଟିକେ ମୌକା ଦେଲେ ସିଧା ମୁଣ୍ଡ ଉପରେ ଚଢ଼ିଯିବେ। ହଁ ନା କ'ଣ ମା ଅନୁ? ହଁ ହଁ ମମ୍, ତମେ ତ ଜାଣିଛ ମୋର କେହି ବି ଗରିବ ସାଙ୍ଗ ନାହାନ୍ତି। ହରେ ବା, ବହୁତ ସୁନ୍ଦର ଶିକ୍ଷା ଦଉଛ ତମେ ତମ ଝିଅକୁ, ବହୁତ ବଢିଆ। ଆଚ୍ଛା ସାନ ଭାଉଜ, ସେଇ ହିସାବରେ ଦେଖିବାକୁ ଗଲେ ଏ ଘରେ ରହିବାର ଯୋଗ୍ୟତା ତାହେଲେ ତମର ବି ନାହିଁ, ନା କ'ଣ କହୁଛ ସାନ ଭାଉଜ? ଘରେ ରହିବାର ଯୋଗ୍ୟତା ତାହେଲେ ତମର ବି ନାହିଁ, ନା କ'ଣ କହୁଛ ସାନ ଭାଉଜ? ନାଇଁ ଆକ୍ଚୁଆଲି କଥା କ'ଣ କି ସାନ ଭାଉଜ, ମୁଁ ଯେତେ ଦୂର ଜାଣିଛି ଗୋଟେ ଛୋଟିଆ ଦୋକାନ କରିକି ତମେମାନେ ଚଳୁଥିଲ, ରାଇଟ୍? ଆରେ ରେ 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 ରେ, ଏମିତି ହବନି, ଏ ନିଜ ଘର ଲୋକକୁ ବେଇଜ୍ଜତି କରିବା, ମୁଁ ଏଠି ଆଉ କ'ଣଟା କହିବି? ହଁ ଇଏ କଥାରେ କହନ୍ତିନି, ବେଙ୍ଗ କହେ ବେଙ୍ଗୁଲିଲ, ଇଏ ପୃଥିବୀ କ୍ଷଣ କ୍ଷଣ କେଆନ। ହଁ ଇଏ ପରିସ୍ଥିତିରେ ପଡ଼ି ସିନା ଆମେ ଗରିବ ହେଇଯାଇଛୁ, ହେଲେ ଆମର ଧନ ସମ୍ପତ୍ତି କୋଠା ବାଡ଼ି କ'ଣ ନଥିଲା ତମେ ଜାଣିନ କି? ବୁଝିଲୁ ଝିଅ, ତୋ ଦାଦା ତାଙ୍କୁ ପରା ବାଘ ଦେଖିକି ବାଟ ଛାଡ଼ି ଦଉଥିଲା। ତମେ ଦେଖିବ ଆମେ ଯୋଉଠି ବି ଥାଉ ଯେମିତି ବି ଥାଉ, ମୋ ଝିଅକୁ ସୁନ୍ଦର ଭର ଆଉ ଏମିତି ଖାନଦାନୀ ଘର ଦେଖି ବାହା ଦେବି,
ଏଇଆ ତାହେଲେ ତମର ସ୍ୱପ୍ନ ନାହିଁ? ହଁ, କୋଉ ମା ନ ଚାହେଁ ତା ଝିଅ ଭଲରେ ରହୁ ବୋଲି। ହେଇଟେ ନୂଆ ବୋଉ, ତମେ ବି ଯଦି ଅମିତା ପାଇଁ ସେଇଆ ଚାହୁଁଛ ତାହେଲେ ଏ ଛୋଟ ମୋଟ ଗରିବ ଲୋକଙ୍କ ସହିତ ମିଳାମିଶା କରିବାକୁ ଜମା ବି ଦିଅନି। ହଁ, ନହେଲେ ତା ପାଇଁ ବଡ଼ ଘରେ ପ୍ରସ୍ତାବ ପକେଇବା ମୁସ୍କିଲ ହେଇଯିବ। ଅନିତା, ମୋ ଝିଅର ବାହାଘର ପାଇଁ ମୁଁ ଆଦୌ ବ୍ୟସ୍ତ ହେଉନି, ତେଣୁ ତମର ବି ବ୍ୟସ୍ତ ହେବା ଦରକାର ନାହିଁ। ସାବିତ୍ରୀ ବିଶାଳର ଝିଅ ବାହାଘର ହେବ, ଆଉ ନିହାତି ଗୋଟେ ଖାନଦାନ ଘରେ ହିଁ ବାହାଘର ହେବ। ତା ଛଡ଼ା ମୋ ଝିଅକୁ କିଏ ଭଲ ଲାଗିବ, ସେ କାହାର ସାଙ୍ଗ ହେବ କାହାର ସାଙ୍ଗ ହେବନି, ସେଥିରେ ତା ଷ୍ଟାଟସ୍ କମିଯିବନି, ଆଉ ଏଥିରେ ମୋ ମୁଣ୍ଡ ପୁରଉନି, ତମେ ବି ମୁଣ୍ଡ ପୁରାଅନି। ତମ କଥା ଅଲଗା ପ୍ରକାର ନୁହଁ ବୋଉ, ଏ ଘରେ ବସିବି ଅମିତା ପାଇଁ ତମକୁ ଭଲ ପ୍ରସ୍ତାବ ମିଳିଯିବ। ହଁ, ଆରେ ଆରେ, ରାଜକୁମାର ମାନେ ତମ ଝିଅ ପଛରେ ଖାଲି ଲାଇନ ଦେବେ ତାକୁ ରାଡ଼ି କରିକି ନେଇଯିବା ପାଇଁ। ହେଲେ ଆମକୁ ତ ଟିକେ ଷ୍ଟାଟସ୍ ମେଣ୍ଟେନ୍ କରିବାକୁ ପଡ଼ିବ ନା। ଇଂରାଜୀରେ କଥାବାର୍ତ୍ତା କରିବାକୁ ପଡ଼ିବ, ତାହେଲେ ଯାଇ ଆମ ଝିଅକୁ ଭଲ ପାତ୍ରଟିଏ ମିଳିବ। ହେଲେ ଏବେ ମୋର ଆଉ ଜମାର ଚିନ୍ତା ନାହିଁ। ହଁ, କାହିଁକି ନା ଆମେ ସମସ୍ତେ ଏବେ ତ ତମ ପାଦ ତଳକୁ ଚାଲି ଆସିଛୁ, ତମେ ହିଁ ଆମର ହର୍ତ୍ତା କର୍ତ୍ତା ଦୈବ ବିଧାତା। ଡର କାହାକୁ, ଭୟ କାହାକୁ, ଠାକୁରାଣୀ ଅଛନ୍ତି ଆମ ଦୁଇ ବାହାକୁ। ମୋ ପାଦ ତଳେ ନୁହଁ, ପ୍ରଭୁ ଶିବଶଙ୍କରଙ୍କ ଚରଣରେ ଭରସା ରଖ। କାଲି ଶିବରାତ୍ରି, ପୂଜା ପାଇଁ ସବୁକିଛି ରେଡି କରିବାକୁ ପଡ଼ିବ।